ଆମେ କେଉଁ କାମରେ ଯାଇଥିଲୁ, କ'ଣ ପାଇଁ ଗୁପଚୁପ୍ ଖାଇଲୁ? Hi friends, welcome to my new vlog. ଆମେ ତିନି ମୂର୍ତ୍ତି ଯା ପୁରା ରେଡ଼ି ହେଇକି ବାହାରି ପଡ଼ିଥିଲୁ। ଟିକେ ମାର୍କେଟରେ ଆମର କାମ ଥିଲା କହିକି ମୁଁ ପୁରା କିଲେ ପାଉଁଶ ଗୋଳେଇ ମୁହଁରେ ବାହାରି ପଡ଼ିଥିଲି। ଆମ ଝିଅ ପିଲା ତ କାମ ସେଇଟା, ବାହାରକୁ ଗଲେ କିଲେ ପାଉଁଶ ଗୋଳେଇ। ଆରେ ବାବା, ଏତେ ଜୋରରେ ଖରା ହେଉଥିଲା ନା, ଆମ ସୁନ୍ଦର ମୁହଁ ତ ପୁରା କଳା ପଡ଼ିଯାଇଥିଲା। ସୂର୍ଯ୍ୟ ଦେବତା ବୋଧେ ଆଜି ଆମ ଉପରେ ରାଗି ଯାଇଛନ୍ତି। ଆଉ ଯେମିତି ଖରା ହେଉଛି ନା, ଏତେ ଜୋରରେ ଖରାରେ ଅଂଶୁଘାତ ହେଇଯିବ ଖରାରେ ବାହାରିଲେ। ଆଜି କାମ ଥିଲା ଆପଣମାନଙ୍କର, ଯଦି ବାହାରେ କାମ ଅଛି ବାହାରନ୍ତୁ, ନହେଲେ ଜମାରୁ ବାହାରନ୍ତୁ। ଯଦି ବି ଆସୁଛନ୍ତି, ଛତା, ଚପଲ, ପାଣି ବୋତଲ ଧରିକି ଆସନ୍ତୁ। ଯେଉଁ କାମରେ ଆସିଥିଲୁ, ଆମ ସେ କାମ ତ ହେଇପାରିଲାନି। ଏତେ କଷ୍ଟରେ ଆସିଥିଲୁ କହିକି ଖରାରେ କାହିଁକି ଖାଲି ହାତରେ ଯିବୁ କହି ଟିକେ ଗୁପଚୁପ୍ ଠେଲାକୁ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ପାଖରେ ବେଶୀ ଭିଡ଼ ନଥିଲା ତ ଆମେ ଆରାମରେ ଶାନ୍ତିରେ ଖାଇଥିଲୁ ଗୁପଚୁପ୍। ଗୁପଚୁପ୍ ତ ସବୁ ଝିଅମାନଙ୍କର ଫେଭରେଟ୍, ମୋର ବି ତ ବହୁତ। ସାଇଡ଼୍ ଠିଆ ହେଇକି ଖାଇବାର ମଜା ନା ଅଲଗା କିଛି ଥାଏ। ମୋର ପରିଆ କେଉଁ କେଉଁମାନଙ୍କୁ ଏମିତି ଖାଇବାକୁ ଭଲ ଲାଗେ, କମେଣ୍ଟରେ କହିବେ। ଖିଆ ସରିଲା ପରେ ଖଟା ପାଣି ଦୁଇଥର ମାଗିକି ପିଇ ଦେଇଥିଲି। ଖଟା ପାଣିଟା ତ ବହୁତ ଟେଷ୍ଟ ହେଇଥିଲା। ଆଜି ଟିକେ ଗୁପଚୁପଟା ଫିକା ଫିକା ଲାଗୁଥିଲା। ଆମେ ସବୁବେଳେ ଏଠି ଖାଉଥିଲୁ, ହେଲେ ବହୁତ ଟେଷ୍ଟ ହେଇଥିଲା। ଆଜି ଟିକେ ଫିକା ଲାଗୁଥିଲା। ଗୁପଚୁପ୍ ପାଣି ଟିକେ ପିଇ ସାରିଲା ପରେ ଲାଷ୍ଟକୁ ଟିକେ ଶୁଖା ଗୋଟେ ଖାଇ ଦେଇଥିଲି। ଭିଡ଼ିଓଟି ରଖୁଛି ଏଇଠି, ବାଏ ବାଏ।